ମୁଁ ସେଦିନ ଭଦ୍ରକ ଯାଇଥିଲି ଗୋଟେ ଛୁଆଟା ଆସି ମୋ ପାଖରେ ହାତ ପତେଇ ଦେଲା ତା ମୁହଁକୁ ଦେଖିକି ଭାରି ବିକଳିଆ ଲାଗିଲା। ମୁଁ 10 ଟଙ୍କାଟେ କାଢ଼ିକି ଦେଇଦେନି। ପୁଣି ତା 5 ପାଦ ଆଗକୁ ଯାଇଛି ପୁଣି ଗୋଟେ ଛୁଆଟେ ଆସିକି ହାତ ମିଳିଲା ତାକୁ ପୁଣି 10 ଟଙ୍କାଟେ କାଢ଼ିଦେନି। ତା 5 ପାଦ ଆଗକୁ ଯାଇଛି ପୁଣି ଗୋଟେ ଛୁଆଟା ଆସିକି ହାତ ପତେଇଲା ମୁଁ କାଢ଼ିକି ଦେଇଦେନି 10 ଟଙ୍କାଟେ। ମୁଁ ଯାଉ ମୋର ଭଗବାନ ମୋର ମଙ୍ଗଳ କରିବେ। ବସ୍ ଆସିଲା ମୁଁ ବସ୍ରେ ବସିଲି। ବସ୍ ଚାରିପାଖ ବୁଲି କହୁଛି ଭଜା ବାଦାମ କାଚା ବାଦାମ ଭଜା ବାଦାମ ଦେଖି ମୋର ଭାରି ଲୋଭ ହେଲା। ଭୋକ ଲାଗିଲାନି 20 ଟଙ୍କା ଦେଇକି ଏଠି ଭଜା ବାଦାମ ନେଇ ଆଇନି। ବସିକି କଡ଼ କରିନି କାଚା ବାଦାମ। ବସ୍ କଣ୍ଡକ୍ଟର ଆଇଲା କହିଲା ପୁଅ ଭଡ଼ା ପଇସାଟା ଦେ। ମୋର ପକେଟରେ ହାତ ଗୋଳେଇକି ଦେଖିଲା ବେଳକୁ ପଇସା ନାହିଁ। ଆସିବ କୋଉଠି ହେଠି ତ ସବୁ ଦେଇଦେନି ଏଠି ତ ଭଜା ବାଦାମ କୁଡ଼ୁ କରିନି ଆସିବ କୋଉଠୁ। ପୁଣି ଚାଲ ବହୁତ ଭିତରେ ଅଛି ଦଉ ଚାଲ ଆଗକୁ ଚାଲ ଦଉ ଚାଲ। ପୁଣି ତା କିଛି ସମୟ ପରେ ପୁଣି ବସ୍ କଣ୍ଡକ୍ଟର ଆଇଲା ମୁଁ କ'ଣ ପଇସା ଦଉନି ମୁଁ କ'ଣ ପଳେଇଛୁ ଆମେ କ'ଣ ମୂର୍ଖ ଭାବିଲା ଆମେ କ'ଣ ପଇସା ଦଉନ ଯା ତମର ଗୋଟେ ବସ୍ ଚଲେଇଛ କଣ୍ଡକ୍ଟର ହେଇଛୁ। ସେ ତାର କହିଲେ ସାର୍ ମୋଟା ଛୁଆ ଯୋଉ ହେଉଛି ମୋତେ ଟେକି ଖୁପା ଦେବ ବସ୍ ସେପଟୁ। ତା ଗଲା ତା ମୁଁ ଯେତେବେଳେ କହିନି ଓହ୍ଲେନି ଆମ ଛକର କହିଲା ବାବୁ ଏବେ ପଇସାଟା ଦଉନି ମୋତେ ଛାଡ଼ି ଦିଆଯିବ ମୋତେ ପଇସା ନାହିଁ। ଚାଲ ମୁଁ ଗାଡ଼ି ପୁଛାପୁଛି କରିକି ଆସିବି। ଯାଇକି ତ ଗାଡ଼ି ପୁଛାପୁଛି କରିକି ଆଇନି ଆଉ ଭଜା ବାଦାମ ଖାଇକି ପୁରା ଠକିବନି ରେ ମାମୁଁ ନେଇ ମୋତେ ଯୋଉ ଖଟେଇଲା